इे बाहर आस ये दीटा जाक पछरे खाली गोड़ाऊँ नांसी आउ लुसी ये दीटा खाली पछरे गोड़ाऊँ। नमस्कार जय जगन्नाथ मु श्रीकांत आप समस्त को स्वागत करुच्ची गाँव सहर यूट्यूब चैनल को। बहुत दिन पर गोटे वीडियो आज करुच्ची काम व्यस्तता भितर किसी वीडियो कर नाला तो यहाँ हूँ आमर ग्रीनलैंड बर्ड्स जो फार्म थिला से आज चढ़ई मानक आम छाड़ा रूम गुड़ा कम्प्लीट हो जाए पुराना वीडियो मुझे देखी रूम गुड़ा कम्प्लीट हो जाए तेणु चढ़ई मैंने बहुत दिन केज रे रही बर्तमान बड़ जगार छाड़ा चलतु एगुड़ा फीडर गुड़ा ड्रिंकर फीडर माने पानी पिए की हाँ हैं हाँ ओहो एटे पानी पिए पे आम भर को आसिलु घरटा सफा ही नाला भाई बर्तमान सफा कर धीरे धीरे बहुत अलिया अपरिष्कार रही आ भिडियो करी जल्दी पलि आसी सी सफा करता आम एपटे देखा नर्सरीटा केमी कौन अच्छी कार्य आरंभ होनी बहुत गुड़ा ये कम बाकी अच्छी आ देखुए लांसी लुसी दी दिन जाक मिसी जाइए जेहेतु से खेल चलो लाइट कटि जाइए ये हूँ लव बर्ड एमानक आज आम छाड़ा सेटअप बहुत दिन है रहीगले अंडा भी दे केज रे चलत जा तू बाहर जा अंडा गोटे देदेला बर्तमान केज रे बसा लगी जेहेतु तले अंडा दे से हांडी लगी जाइए अंडा देदे कि जेहेतु आम रूम रे छाड़ा हांडी सह काढ़ी ये लगेदवा देखा कौन हो चलतु बर्तमान आज आजाद करवा बड़ जगह को ब्रीडिंग टोटाली रेडी हो गले छाड़ा चलो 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 से अंडाटा अच्छी लगेदेवा डायरेक्ट सेमती हाँ बर्तमान आउ दीज रही केज रे जापार ना चलो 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 यहाँ आमर झूला लगी जाए बसापी ये भी बसापी लगी बक्स ये लगी काठर बक्स एपटे से जी ये बक्स लगी तीन टा बक्स लगी ये अंडा दे जेहेतु ये लगे ड्रिल करके लगी जाए पछरे लगे हांडी गुड़ा नेक्स्ट बक्स ये गोटे बसापी से सिस्टम कराई कलर भी बहुत बढ़िया अच्छी देखो आडल्ट पूरा हो गले ब्रीडिंग रेडी बढ़िया सुंदर देखा
ଲୁସି ଦେଖୁଛି। ଏଇଟା ଗୋଟେ ବଡ଼ ଗେଟ୍ ହେଇଛି ଭିତରକୁ ଯିବା ପାଇଁ। ଏଇଟା ଆମର କିଛି ଦରକାର ନାହିଁ, ଯଦି କିଛି ଦରକାର ହୁଏ ସାନ ଗେଟ୍ ମଧ୍ୟ ହେଇଛି ଏପଟେ ଯିବା। ଯେହେତୁ ଚଢ଼େଇ ମାନେ ଉଡ଼ିକି ପଳେଇ ଆସିବେ, ସେଥିପାଇଁ ଛୋଟ ଗେଟ୍ରେ ଗଲେ ହିଁ ସୁବିଧା ହେବ। ଆଉ ଡେଲି ତ ଭିତରକୁ ଯାଇ ହେବନି। ଏଇଟା ଖାଇବା ପାଇଁ ଏଠି ସିଷ୍ଟମ୍ କରାହେଇଛି, ଖାଇବାକୁ ଦିଆହେବ ଏଇ ଜାଗାରେ। ଛୋଟ ଗେଟ୍ କରାହେଇଛି, ଅସୁବିଧା କିଛି ହେବନି। ମୁଁ ଆବସେଣ୍ଟ ରହିଲା ସମୟରେ ଅନ୍ୟ କେହି ବି ଆସିକି ଖାଇବାକୁ ଦେଇପାରିବ, ସୁବିଧା ପାଇଁ କରାଯାଇଛି। ଆଉ ବାକି ରହିଲା ଏଇ ଗେଟ୍ର ୟୁଜ୍ ହେଉଛି ଯେତେବେଳେ ଭିତରେ ମଇଳା ହେବ ସଫା କରିବା ପାଇଁ, ତ ଏଇ ଛୋଟ ଗେଟ୍ ୟୁଜ୍ କରାହେବ। ଆଉ ପୁରା ସେଟଅପ୍ଟା ଏଇଭଳିଆ ଲବବାର୍ଡ଼ଙ୍କର କମ୍ ଛଡ଼ା ହେଇଛି, ଆହୁରି ଧୀରେ ଧୀରେ ଆସିବେ। ଚଢ଼େଇ ମାନଙ୍କ ପାଇଁ ନୂଆ କେସ୍ ତିଆରି ହେଇଛି, ସେମାନଙ୍କୁ ୟା ଭିତରେ ରଖାହେଇଛି। ଆଜି ସେମାନେ ପୁରା ଖୁସିରେ ବୁଲୁଛନ୍ତି ଭିତରେ। ପଳେଇଲା ଏଠି ଯେଉଁ ନୂଆ କେସ୍ଟା ହେଇଥିଲା ସେପଟେ ତ ଚଢ଼େଇ ରହିଲେ, ଚଢ଼େଇ ରହିଲା ପରେ ତା ପାଖରେ ଆଉ ଗୋଟେ ଏଇଠି ଗୋଟେ କେସ୍ ହେଇଛି, ତା ପାଖରେ ଆଉ ଗୋଟେ ସେପଟେ ହେଇଛି। ପନିର ଗୁଡ଼ା ପ୍ରାୟ ବର୍ଷେ ହେଲା ପରେ ତାଙ୍କେ ଅଣ୍ଡା ଦେବା ପାଇଁ ରେଡ଼ି ହେଉନି। ବର୍ଷେ ହେଲା ପରେ? ବର୍ଷେ ହେଲା ପରେ। ଆଚ୍ଛା, ଏବେ ଯେଉଁ ଅଛନ୍ତି କ'ଣ କେମିତି? ଏବେ ଏଇଟା ବର୍ତ୍ତମାନ 5-6 ମାସର ଆସୁଛନ୍ତି କନିଅର ଗୁଡ଼ା। 5-6 ମାସର? ହଁ। ଓହୋ। ୟେଲୋ ସାଇଡ଼େଡ଼ ପାଇନାପଲ୍ କନିଅର ଆସିଛି। ହଁ। ନୟାଗଡ଼ରୁ ଆସିଛି A to Z ପେଟ୍ ସପ୍ରୁ। ସେଠି ବି କୋଉଠୁ? ନୟାଗଡ଼ A to Z ପେଟ୍ ସପ୍। ଆଚ୍ଛା, ସେଠୁ ଯେଉଁମାନେ ରୋଡ଼ରେ ଅଛି ଦେବୋତ୍ତର କଲୋନୀ। ଆଚ୍ଛା, ସେଠୁ ଯେଉଁମାନେ ଯାଇପାରିବେ, ନହେଲେ ନାହିଁ ଦଶପଲ୍ଲାରୁ ଯେଉଁମାନେ ଚାହିଁବେ। ନାଇଁ, ଯଦି ଆପଣ ଦଶପଲ୍ଲାରେ ଅଛନ୍ତି, ଦଶପଲ୍ଲାରୁ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ବାସ୍ ନମ୍ବରଟା କ'ଣ? ନମ୍ବରଟା ହେଉଛି 9668424208। ବାସରେ କହିଦେଉଛି 9668424208। ହଁ, ଏଇ କ'ଣ ଫାର୍ମଟାକୁ ଏଇଭଳିଆ କରାହେଇଛି, ଯେହେତୁ ଆପଣମାନେ ଆସିଲେ ମଧ୍ୟ ଆପଣଙ୍କ ମନ ଲାଖିକି ରହିବ ଏଠି। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବା ପାଇଁ ଚେଷ୍ଟା କରାଯାଇଛି। ପରିବେଶଟା ଗୋଟେ ଚିଡ଼ିଆ ଘର ଭଳିଆ ହେଇଛି, ଚିଡ଼ିଆଖାନା କୁହନ୍ତି। ଯଦି ଆପଣ ଜଣେ ବାର୍ଡ ଲଭର, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ହଁ, ବାର୍ଡ ଲଭରକୁ ତ ନିହାତି ଭଲ ଲାଗିବ। ସେମାନେ ଆସିବେ, ଦେଖିବେ ଚଢ଼େଇ। ଠିକ୍ ଅଛି। ବିଭିନ୍ନ ପ୍ରକାର କନିଅରକୁ ଆମେ ରିଲିଜ୍ କରିବା, ଯେଉଁଟା ଆମର ଅଛନ୍ତି କେଜ୍ରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ରିଲିଜ୍ କରିବା ଏଠି। ଆଚ୍ଛା, ରୁମ୍ରେ ରିଲିଜ୍ କରିବା। ସେପଟଟା ଗୋଟେ ତ ରିଲିଜ୍ କରାଯାଇଛି ନାଇଁ କି? ଏବେ ସାଙ୍ଗେ ସାଙ୍ଗେ ବୋଧେ? ହଁ, ଆମେ ଏଇଟାକୁ ରିଲିଜ୍ କରିବା, ଭଲ ଲାଗିବ ବି ଦେଖିବା ପାଇଁ। ଆମର ଏଇଭଳିଆ ଡାଳ ସବୁ ଲାଗିଯାଇଛି, ଏଠି ବସିବେ ସେମାନେ। ଏଇଠି ସବୁ ଏମିତି କାଠର ଶୁଖିଲା କାଠକୁ ଆଣିକି ଡାଳ ଗୁଡ଼ାକ, ଶୁଖିଲା ଡାଳ ଗୁଡ଼ାକ ତାକୁ ଏମିତି ଲଗାଇ ସେମାନେ ଏଠି ବସିବେ, ତାକୁ ମଜା ଲାଗେ। ତାଙ୍କୁ ଲାଗିବ ଗଛ ଭଳିଆ। ଗଛ ତ ରିଅଲ୍ ଗଛ ଲାଗିବନି, କିନ୍ତୁ ଭିତରେ ଯେହେତୁ ବନ୍ଦୀ ହେଇଛନ୍ତି। ଗଛ ରିଅଲ୍ ଗଛ ଲଗେଇବାରେ କିଛି ଅସୁବିଧା ନାହିଁ, ଲାଗି ଯାଇଥାନ୍ତା କୁଣ୍ଡରେ। ସେମାନେ କିନ୍ତୁ ଗଛ ଗୁଡ଼ାକ କାଟିଦେବେ। ଓହୋ, ଗଛ ଗୁଡ଼ାକୁ ଖାଇଯିବେ ନା? ଆଚ୍ଛା ଆଚ୍ଛା। ଏଇ ଭିତରେ ସେମାନଙ୍କୁ ରଖାହେଇଛି। ଏଠି ଗୋଟେ ଷ୍ଟୋର ଘରଟା ଅଛି, ଏଇଠି ଏ ପଞ୍ଜୁରୀରେ ରଖାହେଇଥିଲା। ତାଙ୍କୁ ଛଡ଼ା ହେବ, ଏବେ ଆଜାଦ କରାହେବ। ଏଇ ଚାଲ ଇଆଡ଼ୁ ବାହାରୁ ଆସ। ଇଏ ଦୁଇଟା ଯାକ ପଛରେ ଖାଲି ଗୋଡ଼ଉଛନ୍ତି, ନାନ୍ସି ଆଉ ଲୁସି। ଏ ଦୁଇଟା ଯାକ ଖାଲି ପଛରେ ଗୋଡ଼ଉଛନ୍ତି। ତାରଟା କାଢୁନି ଭିତରୁ। ଗେଟ୍ ଦେଇଦେଲୁ, ବାହାରୁ ଲକ୍ କରିବା। ଭିତର ପଟୁ ଲକ୍ କରିବା ସିଷ୍ଟମଟା ହେଇନି ନା? ଗୋଟେ ଯିବେ କି? ଫାଙ୍କା ଅଛି ସବୁଆଡ଼େ? ଓକେ ତ? ସବୁ ଓକେ। ହଁ, ସବୁଆଡ଼େ ଟାଇଟ୍ ଅଛି। ନହେଲେ କେଉଁଠି ଯଦି ଫାଙ୍କା ଥିବ ପୁରା ଆଜାଦ ହେଇଯିବେ ଆଉ, ମୁକ୍ତ ଆକାଶ ହେଇଯିବେ। ହଁ, ପୁରା ଯଦି ଇଏ ସବୁ ଟାଇଟ୍ ଅଛି ତ, ନହେଲେ ପୁରା ପଳେଇଯିବେ ଆକାଶକୁ ପୁରା। ଏବେ ଆଜାଦ କରାଯାଉ।
ଛୋଟ ପଞ୍ଜୁରୀରୁ ଏବେ ବଡ଼ ପଞ୍ଜୁରୀକୁ ଆସିବେ। ଖୋଲା ଯାଉ। ଭିତରେ ବନ୍ଧେଇକି ସେ ବାଟ ପାଉନାହାନ୍ତି। ପଞ୍ଜୁରୀଟାକୁ ଟିକେ ବାଡ଼ି ଦେ, ସେ ବାହାରିବେ। ଆସିଗଲେ। ଏଇ ଦେଖ ତଳକୁ ଆସିଲେ। ଉଡ଼ି ପାରୁନାହାନ୍ତି ବନ୍ଧେଇକା। ଏଇ ଗୋଟେ ଉଡ଼ୁଛି। ସାବାସ୍, ଗୋଟେ ଉଡ଼ିଲା ଏ ଭିତରକୁ ଆସିକି ବସିଲା ଏଇଠି। ହଁ, ଏଇଟା ଗୋଟେ ଉଡ଼ି ପାରୁନି, ତଳେ ବସିଛି। ଉଡ଼ିବ ଆଉ। ସେ ବହୁତ ଦିନ ହେଲା ବନ୍ଧେଇକି ଥିଲା ତ ଭିତରେ। ଏଇଠି ସେପଟକୁ ଆଜି ତ ଲଭବାର୍ଡ ଆଉ ପାଇନାପଲ୍ କନିଅରକୁ ତାଙ୍କ ସେଟଅପ୍ରେ ଛାଡ଼ିଦେଲେ। ସେଇପଟ ସେଟଅପ୍ଟା ଯେଉଁଟା ହେଇଛି ସେଇଠି କ'ଣ ରଖିବା? କେଉଁ ସେଟଅପ୍ଟା? ଏଇଟା ଏଇ ପାଖ ସେଟଅପ୍ଟା କ'ଣ କେଉଁ ଚଢ଼େଇମାନଙ୍କ ପାଇଁ ହେଇଛି ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ କେଉଁ ଚଢ଼େଇ ଆମେ ସେଇଠି ଛାଡ଼ୁଛେ। ଆଜି ପାଇଁ ଆପଣମାନଙ୍କଠୁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।